ଆଜି ଆସିଲି ମିଶନ ଶକ୍ତି କାଫେ। ମୁଁ ସତ କଥା କହୁଛି, ସେଟା ଗୋଟେ ଷ୍ଟାର ହୋଟେଲରୁ କମ୍ ନୁହେଁ। ଗସ୍ତରେ 5G ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ଭଦ୍ରକ ଗସ୍ତରେ ଆସିଥିବା 5G ସଚିବ ଆଜି ଚାନ୍ଦବାଲି ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଫେରିଛନ୍ତି। ପ୍ରଥମେ ଧାମରା ଚାନ୍ଦବାଲିକୁ ସଂଯୋଗ କରୁଥିବା ମନ୍ତେଇ ନଦୀର ବାଂଶରା ସେତୁ ପରିଦର୍ଶନ କରିଥିଲେ। ଏହି ସେତୁ ଲୋକଙ୍କ ଜୀବନରେଖା ପରିବର୍ତ୍ତନ କରିବ ବୋଲି କହିଥିଲେ 5G ସଚିବ। ପରେ ଚାନ୍ଦବାଲି ଶାସ୍ତ୍ରୀ ଘାଟରେ ବୈତରଣୀ ନଦୀର କଡ଼େ କଡ଼େ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅଗ୍ରଗତି ଦେଖିଥିଲେ। ସେଠାରୁ ନାବିକ ପ୍ରଶିକ୍ଷଣ କେନ୍ଦ୍ର ଯାଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ନାବିକ ପ୍ରଶିକ୍ଷଣ କେନ୍ଦ୍ର ନୂଆ ରୂପ ପାଇବ ବୋଲି ପ୍ରକାଶ କରିଥିଲେ 5G ସଚିବ। ପରେ ବ୍ଲକ ସମ୍ମୁଖରେ ମିଶନ ଶକ୍ତି କ୍ୟାଫେ ବୁଲି ଦେଖିଥିଲେ। ସେଠାରୁ କାଳି ପଡ଼ିଆ ଯାଇ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପାଖରେ ପୂଜାର୍ଚ୍ଚନା କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ଓଡ଼ିଶାର ବିକାଶରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ରୋଲ୍ ମଡେଲ କରୁଛନ୍ତି, ତେଣୁ ମହିଳାମାନେ ନିଷ୍ଠାର ସହ ଏହି କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ 5G ସଚିବ। ପରେ ସରକାରଙ୍କ ଏକ ବଡ଼ ପ୍ରୋଜେକ୍ଟ ମେଗା ପାଇପ୍ ଲାଇନ୍ କାର୍ଯ୍ୟର ସମୀକ୍ଷା କରିଥିଲେ ପାଣ୍ଡିଆନ। ମେଗା ପ୍ରୋଜେକ୍ଟରେ ଚାନ୍ଦବାଲି ଏନ୍ଏସ୍ସି ବାଦ୍ ପଡ଼ିଥିଲା, ହେଲେ ଏନ୍ଏସ୍ସି ବାସିନ୍ଦା ଏହି ପ୍ରୋଜେକ୍ଟରେ ସାମିଲ ହେବେ ବୋଲି କହିଥିଲେ 5G ସଚିବ। ତା ସହିତ କିଛି ଲୋକଙ୍କଠାରୁ ମଧ୍ୟ କିଛି ଅଭିଯୋଗ ଗ୍ରହଣ କରିଥିଲେ। 7 ଦିନ ଭିତରେ ଚାନ୍ଦବାଲିବାସୀ ମୁଖ୍ୟମନ୍ତ୍ରୀଙ୍କଠାରୁ ଖୁସି ଖବର ପାଇବେ ବୋଲି କହିଥିଲେ 5G ସଚିବ ଭିକେ ପାଣ୍ଡିଆନ। ତେବେ 5G ସଚିବଙ୍କ ଗସ୍ତ ସମୟରେ ଜିଲ୍ଲାପାଳ ଏସ୍ପିଙ୍କ ସମେତ ଚାନ୍ଦବାଲି ବ୍ଲକ ତହସିଲ ଏବଂ ଏନ୍ଏସ୍ସିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଆସିଲେ ତାପରେ କାଳୀ ମନ୍ଦିର ପାଖର SHG ମା'ମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଗୋଟେ ସଭାର ଆୟୋଜନ ହୋଇଥିଲା। ପ୍ରାୟ 15,000 ଉର୍ଦ୍ଧ୍ୱ ମା'ମାନେ ମଉସାମାନେ ସେଠି ଉପସ୍ଥିତ ଥିଲେ ଏବଂ ତାପରେ ଯେଉଁ ଆମର ଐତିହାସିକ ପଦକ୍ଷେପ ତାଙ୍କ ଦ୍ୱାରା ହୋଇଛି, ଯେଉଁ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ, ଯେ ଆପଣମାନେ ଘରେ ଏରୋ କ୍ୱାଲିଟିର ୱାଟର ରହିକି ପାଇପାରିବେ, ତାପରେ ସେ ଇଣ୍ଡୋର ଷ୍ଟାଡିୟମର ଯୁବକ ଛାତ୍ରମାନଙ୍କର ଇଣ୍ଟରାକ୍ସନ୍ ଥିଲା। ସାରିକି ସେଠୁ ଆପଣଙ୍କର ବାସୁଦେବପୁର ଗଲେ। ଏଇ ଯେଉଁ ଗ୍ରସ୍ତର କାରଣ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସେ ଓଡ଼ିଶାର କୋଣ ଅନୁକୋଣକୁ ବୁଲୁଛନ୍ତି, ତାର କାରଣ ହେଉଛି ଯେ ଓଡ଼ିଶାର ଜନମାନସରେ ବିକାଶ କେତେ ତଳସ୍ତରକୁ ଯାଇ ପହଞ୍ଚିଛି, ବିକାଶ ଗ୍ରାଉଣ୍ଡ ଜିରୋକୁ ଛୁଇଁଛି କି ନାହିଁ, ଓଡ଼ିଶାର ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଖୁସି ଅଛନ୍ତି କି ନାହିଁ, ଏ ପ୍ରକାର କଥାକୁ ଅନୁଧ୍ୟାନ କରୁଛନ୍ତି। ଏଠି ଗୋଟେ ଅନୁଦାନର ବର୍ଷା ହୋଇଛି, ପ୍ରତ୍ୟେକ କଲେଜକୁ ଇଭିନ୍ କି ସାଂସ୍କ୍ରିଟ ଟୁଲ୍ ଭୋକେସନାଲ ସବୁ ପ୍ରକାରର କଲେଜକୁ ସେ ଅନୁଦାନ ଦେଇଛନ୍ତି, ସବୁ ମନ୍ଦିରକୁ ଅନୁଦାନ ଦେଇଛନ୍ତି। ନୂତନ ପୋଲ କରିବା ପାଇଁ ତାଙ୍କ ଆଗରେ ଦାବି ରହିଛି, ନୂତନ ITI ଗଭର୍ଣ୍ଣମେଣ୍ଟ ITI କରିବା ପାଇଁ ତାଙ୍କ ଆଗରେ ଦାବି ରହିଛି, ଏବଂ ବିଭିନ୍ନ ରାସ୍ତାଘାଟ ଏସବୁର ଉନ୍ନତିକରଣ ପାଇଁ 40 କୋଟି ଟଙ୍କା ସେକ୍ସନ୍ କରିଛନ୍ତି। ଆଜି ଚାନ୍ଦବାଲିବାସୀ ବହୁତ ଖୁସି, ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ସେ ନେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କର, ଲକ୍ଷ ଲକ୍ଷ ଓଡ଼ିଶାବାସୀ, ହଜାର ହଜାର ଚାନ୍ଦବାଲି ଲୋକଙ୍କର ଆଶୀର୍ବାଦ ଅଛି ତାଙ୍କ ଉପରେ। ଅହନିଶ ପରିଶ୍ରମ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାକୁ ଏକ ସୁନାର ଓଡ଼ିଶାରେ ପରିଣତ କରିବା ପାଇଁ ଯେଉଁ ପରିଶ୍ରମ କରୁଛନ୍ତି ତାଙ୍କୁ ଆମେ ଧନ୍ୟବାଦ ଦେବୁ, ତାଙ୍କୁ ପ୍ରଣାମ ଜଣାଇବୁ ଏବଂ ତାଙ୍କ ଆସିବାକୁ ହଜାର ହଜାର ସଂଖ୍ୟାରେ ସ୍ୱାଗତ ଜଣାଇଛୁ ଯୁବକ ଛାତ୍ର, ଏବଂ ଆଗାମୀ ଦିନରେ ମଧ୍ୟ ଜଣାଇବୁ। ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଚିବ 5G ସଚିବ ଭିକେ ପାଣ୍ଡିଆନ ସାର୍ ଆଜି ଧାମରାରେ ଆସିକି ଯେଉଁ ବାଂଶଗଡ଼ା ପୋଲ ପରିଦର୍ଶନ କରିଥିଲେ, ଏବଂ ତାପରେ ଆସିକି ଆମର ଯେଉଁ କାଫେ ବି ପରିଦର୍ଶନ କରିଥିଲେ, ଆଉ ଆମର ଇଣ୍ଡୋର ଷ୍ଟାଡ଼ିୟମ, ଆଉ ଆମର ଯେଉଁ ମେଘା ପ୍ରକଳ୍ପ କରିକି ପରିଦର୍ଶନ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି ମା'ମାନେ ଆଜି କେତେ ମାତ୍ରାରେ ଯୋଗ ଦେଇଥିଲେ, କେତେ ଉତ୍ସାହ ଥିଲା ସକାଳୁ, ସେମାନେ 6 ବେଳ ପୂର୍ବରୁ ଆସିକି ସେମାନେ ଆପଣ ତ ଦେଖିଥିବେ କେତେ ମାତ୍ରାରେ ସେମାନେ ଗ୍ୟାଦରିଂ ହୋଇଥିଲେ, କେତେ ଉତ୍ସାହ ତାଙ୍କ ମନରେ ଥିଲା। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।